ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗାମୁଣ୍ଡା ବ୍ଲକର ରାଣୀପୁର ମଲକାସଡ଼ା ରାସ୍ତା। ଛଅ ମାସ ନ ପୁରୁଣୁ ରାସ୍ତାର ଅବସ୍ଥା ବେହାଲ। କେଉଁଠି ରାସ୍ତାରୁ ମାଟି ଧସି ଯାଇଛି ତ କେଉଁଠି ରାସ୍ତା ଫାଟି ଆଁ କରିଛି। ଅସରାଏ ବର୍ଷାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିବା ଠିକା ସଂସ୍ଥା ଓ ଆରଡ଼ି ଅଫିସରଙ୍କ ମଧୁ ଚନ୍ଦ୍ରିକା ବୟାନ କରୁଛି। 6 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ପୋଲର 2 ବର୍ଷ ପରେ ମଧ୍ୟ ଏପ୍ରୋଚ୍ ରାସ୍ତା ନହେବା ଯୋଗୁଁ ଲୋକେ ବାଧ୍ୟ ହୋଇ ସିଡ଼ି ପକାଇ ଯାତାୟତ କରୁଥିଲେ। ହେଲେ ନିର୍ବାଚନ ପାଇଁ ଦରବରିଆ ଭାବରେ ଏପ୍ରୋଚ୍ ରୋଡ୍ର ଶିଳାନ୍ୟାସ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆମେ ଡେଲି ଅପଡାଉନ୍ କରୁଛୁ, ସ୍କୁଲ ଛୁଆ ନେଉଛୁ, ଭାରି ଅସୁବିଧା ହେଇଯାଉଛି। ଏ ରାସ୍ତାଟା ବନଲା କିନ୍ତୁ ଭାସି ଯାଉଛେ, 1 ଫୁଟ୍ 1.5 ଫୁଟ୍ 2 ଫୁଟ୍ ତକ ଏଟା ଭାସି ଗଲାନି ଦେଖୁନ୍ ଆପଣମାନେ ରାସ୍ତା, ସେଥିଲାଗି ବେଶୀ ଅସୁବିଧା ହେଇଯାଉଛେ। ଆମେ ସ୍କୁଲ ଛୁଆ ନେବାଟା ଡେଲି ଯିବାଟା ଦେଖୁନ୍ ଆଜ୍ଞା, ଆମକେ ରାସ୍ତା ଭଲ୍ ହେବାର ଅଛେ। ଆଉ ଏଇ ପାଖ ଆଖର ଏଇ ଜମିନ ବାଲେକେ ବି ଏଇଟା ଅସୁବିଧା ହେଇଯାଉଛେ, ମ୍ୟାଟ୍ ଘରଲି ଯାଉଛେ, ଏଇଟା ହେଉଛେ। ଆମକେ ରାସ୍ତା ଭଲ୍ ହେବାର ଅଛେ। 6 ମାସ ଭିତରେ ଖାଇ କାମଟା ହେଇଯାଇଛେ, ଆରୁ ବି ବହୁତ ଖରାପ ହେଇଯାଇଛେ। ଏଇଟା ସରକାରଙ୍କ ଅନୁରୋଧ ଆଜ୍ଞା, ଯେନ୍ଟାକି ରାସ୍ତା ଟିକେ ଭଲ୍ ହେବା, ହସ୍ପିଟାଲ ପ୍ରୋବ୍ଲେମ୍ ବି ଲୋକ୍ କିନି ପାର୍ବେ, ରାତି ବିକାଲି ଯେନ୍ଟାକି ଯାଉଛନ୍ ଭଲ୍ ଗାଡ଼ି ଫୋର୍ ହ୍ୱିଲର୍ଟେ ଯାଇ ନାଇପାର୍ବା କି ବାଇକ୍ ବି ଯାଇ ଭଲ୍ସେ ଯାଇ ପାର୍ବା, ରୋଗୀଟେ ପେସେଣ୍ଟଟେ ପଡ଼ିଗଲା ବେଲେ ନେବା ଲାଗି ବହୁତ ଅସୁବିଧାରେ ପଡ଼ୁଛନ୍। ଆରୁ ଏଇ ବ୍ରିଜ୍ ତରାତେ ଆମର ଜମିନ୍ ବି ଅଛେ ଆଜ୍ଞା, ଧାନ ଯେନ୍ଟା କରୁଛନ୍ ଆମେ ସେନକିନି ବହୁତ ମାଟି ବୋହିକରି ଆମର ନଷ୍ଟ ହେଇଗଲାନି ବେଶୀ, ଜରିବ ଲୋକ କେନାଡ଼େ ଚଲମା ଆଜ୍ଞା। ରାସ୍ତା କାମରେ ମରମ ବଦଳରେ ମାଟି ଦିଆଯାଇଥିବାରୁ ରାସ୍ତାର ଏପରି ଅବସ୍ଥା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏମିତିରେ ରାଣୀପୁର ଝରିଆଳକୁ ଆସୁଥିବା ଦର୍ଶୀନାଥୀ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ତଥା ଯାତାୟତକାରୀମାନେ ବେଶ ହଇରାଣ ହରକତ ହେଉଥିବା ଅଭିଯୋଗ କରିବା ସହ ଶୀଘ୍ର ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି। ସ୍କୁଲ ତ ଯାଉଛନ୍, କେତେ ଦୁର୍ଘଟଣାରେ ହେଇକରି ବି ପଡ଼ି ଯାଉଛନ୍, ଆରୁ ଛୁଆ ପିଲାମାନେ ତ ନେଇ ଯାଇପାର୍ବାର୍, ବର୍ଷା ଦିନେ ବି ନେଇ ଆସ୍ବାର୍, କେନ୍ ଗାଡ଼ି ଯଦି ଅଜଣା ଲୋକ ଆସ୍ଲା ଦୁଇ ସାଇଡ଼୍କେ ବୋଇଲେ ସେ ସୁନିଶ୍ଚିତ ସେ ଦୁର୍ଘଟଣାରେ ଶିକାର ହେବା। ମଝି ଆମେ ପାଖର ଲୋକ ବୋଲିକରି ମଝିରେ ଯିମୁ କି ମଝିରେ ଆସ୍ଲୁ ବୋଲେ ଟିକେ ରକ୍ଷା ମିଳିବ, ଆର୍ ବାକି ଅଜଣା ଲୋକ ବୋଇଲେ ଦେଖୁନ୍ ରୋଡ଼୍ର ତ ଆପଣ ଦେଖୁଛନ୍ କଣ୍ଡିସନ୍, ଆର୍ ଆମେ ଆର୍ କାଣା ଅଧିକ କହେମା। ଇ ଠିକାଦାର ଗୋଟେ ବହୁତ ଖରାପ କାମ କରିଛେ ଇନ, ଆର୍ ସେ ଇଞ୍ଜିନିୟର ବି କେନ୍ତା ଇଞ୍ଜିନିୟର ଅଛେ, ସେ କାମ ଦେଖ୍ଲା କି ନି ଦେଖ୍ଲା, ଏଇ ତ ଲୋକେ ପଇସା ପତର ବି ଭଲ୍ ନେଇଦେବାର, ଆମର ନିଜର ପଇସା ଖାଇ ଦେଇଛେ। କିଛି ପଇସା ପତର ଏଇଟା ତାଲମିଲ ଥିବା ଭିତରେ ସରିକା, ସେଥିଲାଗି ସେମାନେ ତ ଭଲସେ ଦେଖି ନେଇ ଆସ୍ବାର କିଛି ନାଇଁ, ଆର୍ ସେ କାମର ଦେଖାରେଖା ନେଇ କର୍ବାର, ସେଥିଲାଗି ଏକା ଏତେ ଖରାପ ହେଇଯାଇଛେ କାମ। ଇଟା ଏତେ ତରବରିଆ ଆକାରରେ କିଏ ଜାନୁ କାହାନ୍ତି ଲାଗ୍ତି ଯେ କି ଇଲେକ୍ସନର ବାହାନା ନେଇକରି ଗତ ଜାନୁଆରୀ 3 ତାରିଖ ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇଟା ଉଦ୍ଘାଟନ କରିଛନ୍, କିନ୍ତୁ ମୁଖ୍ୟମନ୍ତ୍ରୀ ନାଁରେ ନେଇକରି ଦେଖୁନ୍ କେତେ ଯେନ୍ ଅପବ୍ୟବହାର କରିକରି ଆଜି ରାସ୍ତାଟା ଯେନ୍ ଦୁରବସ୍ଥା ହେଇଛେ, ଯାହାର ଦ୍ୱାରା କି ଇଟା ତ ଗାଁର ଲୋକ ଆମେ ଜାଣିଛୁ ଯେ କେନ ଖାଲ ଡିପ୍ କେନ କାଣା ଅଛେ, ବାହାରୁ ଯେନ୍ ମାନେ ଆସୁଛନ୍ ଯାତ୍ରୀମାନେ ରାତି ଯଦି ଆସ୍ବେ ବୋଲେ ଦେଖୁନ୍ ସାମ୍ନା ଗୋଟେ ଆପଣ ଦେଖିବି ସାରିଥିବେ ନା, ଯେନ୍ଟାକି ରାତି ଗୋଟେ ମଟରସାଇକେଲ ବାଲା ଯଦି ଆସ୍ବା ହେଲେ ହଠାତ୍ ପଡ଼ିଯିବା ବୋଲେ ତାର ଜୀବନ ହାନି ହେବାର ବହୁତ, ହାତରେ କିମ୍ବା ଗୋଡ଼ରେ ଘଷି ଦେଲେ ବାହାରି ପଡ଼ୁଛି ପିଚୁ। ତେବେ ଏ ଦିଗରେ ଗ୍ରାମ୍ୟ ଉନ୍ନୟନ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।